ସେପଟେ ସାରା ରାଜ୍ୟରେ ଅଟୋ ଟ୍ୟାକ୍ସି ସଂଘର 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଘଟଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଘଟଗାଁର ଅଟୋ ଟ୍ୟାକ୍ସି ସଂଘ ଏହି ବନ୍ଦକୁ ସମର୍ଥନ ଦେଇ ସ୍ଥାନୀୟ ହାଟପଡ଼ିଆରେ ଆନ୍ଦୋଳନରେ ବସିଛନ୍ତି। ତେବେ 12 ଘଣ୍ଟା ପାଇଁ ଅଟୋ ଟ୍ୟାକ୍ସି ବନ୍ଦ କାରଣରୁ ଘଟଗାଁ ପରି ତୀର୍ଥସ୍ଥାନରେ ଯାତ୍ରୀ ଓ ଭକ୍ତଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ସହିତ ଟ୍ରେନ୍ ଯୋଗେ ଘଟଗାଁ ଆସୁଥିବା ଲୋକଙ୍କ ପାଇଁ ଯାତାୟାତରେ ଅଧିକ ସମସ୍ୟା ଦେଖାଦେଇଛି। ତେବେ ବିଭିନ୍ନ ଦାବି ନେଇ ଧର୍ମଘଟ କରୁଥିବା ସଂଘର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ପାଇଁ ସଂଘ ଚେତାବନୀ ଦେଇଛି। ନିଖିଳ ଓଡ଼ିଶା ତିନି ଚକିଆ ଅଟୋ ଟ୍ୟାକ୍ସିର ଯେଉଁ ବନ୍ଦ ଡାକରା ଦେଇଛି, ବିଭିନ୍ନ ପ୍ରକାର ଦୋକାନ ନେଇକରି ଡାକରା ଦେଇଛି। ତା ମଧ୍ୟରେ ଅଛି ଆମର ତୈଳଦର ବୃଦ୍ଧି, ଆଉ ଇନ୍ସୁରାନ୍ସ ବହୁତ ବୃଦ୍ଧି ଘଟିଛି। ମୁଖ୍ୟତଃ ତୈଳଦର ବୃଦ୍ଧି ହେବା ଫଳରେ ଆମେ ବର୍ତ୍ତମାନ ପୂର୍ବରୁ ଯେତିକି ଭଡ଼ା ଲୋକମାନେ ଦେଉଥିଲେ ବର୍ତ୍ତମାନ ବି ସେତିକି ଦେଉଛନ୍ତି। ଯେଉଁ ଧର୍ମଘଟ ହେଇଛି ସାରା ଓଡ଼ିଶା ସାରା ଧର୍ମଘଟ ହେଇଛି, ତେଣୁ ତେଲ ଦର ବୃଦ୍ଧି ପାଇଁ ଆଉ ଯେଉଁ ଆମର ଆର୍ଟିଓବାଲା 50 ଟଙ୍କା ଫାଇନ୍ଟା ନେଉଛନ୍ତି, ସେଥିପାଇଁ 3 ଇଏ ନେଇକିରି ଦାବି ହେଇଛି।